ଧାନ ସଂଗ୍ରହ ପୂର୍ବରୁ ମଣ୍ଡି ଚିନ୍ତା। ଧାନ ସଂଗ୍ରହ ସୋସାଇଟିରେ 4 ଦିନ ଭିତରେ ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ଓଲଟା। ନଭେମ୍ବର 21 ରୁ ରାଜ୍ୟରେ ହେବ ଧାନ ସଂଗ୍ରହ। ବରଗଡ଼ ଜିଲ୍ଲାରୁ ପ୍ରଥମେ ଆରମ୍ଭ ହେବ ଧାନ କିଣା। ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଗତକାଲି ରାଜ୍ୟ ସମବାୟ ନିବନ୍ଧକଙ୍କ କାର୍ଯ୍ୟାଳୟ ପକ୍ଷରୁ ସବୁ ଡିଭିଜନ ଉପନିବନ୍ଧକ ଓ ମଣ୍ଡଳସ୍ତରୀୟ ସହ ନିବନ୍ଧକଙ୍କୁ ଚିଠି ଲେଖାଯାଇଛି। ଚିଠିରେ 4 ଦିନ ଭିତରେ ସମସ୍ତ ଧାନ ସଂଗ୍ରହ କେନ୍ଦ୍ରରେ ସିସିଟିଭି କ୍ୟାମେରା ଲଗାଇବାକୁ କୁହାଯାଇଛି। ଏହାସହ ପାଣି ପଶି ଧାନ କିଭଳି ଖରାପ ନ ହେବ ସେଥିପାଇଁ ୱାଟରପ୍ରୁଫ୍ ସଂରକ୍ଷଣ ବ୍ୟବସ୍ଥା କରିବା ସହ ପଲିଥିନ୍ ମହଜୁଦ ରଖିବାକୁ ଉଲ୍ଲେଖ ରହିଛି। ବିଶେଷ କରି ଚାଷୀଙ୍କ ପାଇଁ ଶୌଚାଳୟ ଓ ବିଶ୍ରାମଗାର ସହିତ ପିଇବା ପାଣିର ସୁବନ୍ଦୋବସ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ ଆମେ କାର୍ଯ୍ୟକାରୀ କରିବାକୁ ଯାଇଛୁ। ଚଳିତ ବର୍ଷ 100,00,000 ପର୍ଯ୍ୟନ୍ତ କୃଷି ଋଣ ଯେଉଁଟା ଦେଇଛୁ ସୁଧ ଛାଡ଼ ହୋଇଛି ସେ ସମ୍ପର୍କରେ, ଏବଂ ଆମେ ନୂଆ ସୋସାଇଟି ଯେଉଁଟା ପ୍ରାଇମେରୀ ସୋସାଇଟି ଫର୍ମେସନ୍ ହୋଇଛି ପ୍ରାୟ 1,500 ପାଖାପାଖି, ତା'ର ବ୍ୟବସ୍ଥୀକରଣ ସମ୍ପର୍କରେ ମଧ୍ୟ କିଛି ଠୋସ୍ ପଦକ୍ଷେପ ନିଆଯିବ। ମଣ୍ଡିରୁ ଧାନ ସଂଗ୍ରହ ପାଇଁ ଅଳ୍ପ ଦିନ ଥିବାବେଳେ ବାସ୍ତବ ସ୍ଥିତି କିନ୍ତୁ ପୁରା ଓଲଟା। ରାଜ୍ୟରେ ଥିବା 2,622 ମଣ୍ଡିରେ ମାତ୍ର 1,202 ସିସିଟିଭି କ୍ୟାମେରା ଲାଗିପାରିଛି। ଆଉ କିଛି ମଣ୍ଡିରେ ସିସିଟିଭି ଲଗାଇବା କାମ ଆରମ୍ଭ ହୋଇନଥିବାବେଳେ କିଛି ସ୍ଥାନରେ ଅଚଳ ହୋଇ ପଡ଼ି ରହିଛି ସିସିଟିଭି। ଏହାରି ଭିତରେ 14 ଦଫା ଦାବିରେ ବଲାଙ୍ଗୀରରେ ବଡ଼ ଟ୍ରାକ୍ଟର ରାଲି କରିଛି ଚାଷୀ ସଂଗଠନ। ମଣ୍ଡିରେ କଟନୀ ଛଟନୀ ବନ୍ଦ, ଧାନ ମୂଲ୍ୟ ବୃଦ୍ଧି, ଚାଷୀଙ୍କୁ ବିଜୁଳି ବିଲ୍ ଛାଡ଼, ଚାଷୀଙ୍କୁ ସବୁ ଧାନ କିଣିବା, କୃଷିଜାତ ଦ୍ରବ୍ୟର ସଠିକ୍ ବୀମା ସହ ସୋସାଇଟିରେ ସାପ୍ତାହିକ 7 ଦିନ ଧାନ ବିକ୍ରି ବ୍ୟବସ୍ଥା କରିବା ଦାବି କରି ବଲାଙ୍ଗୀର ଜିଲ୍ଲାପାଳଙ୍କ ଅଫିସ ଆଗରେ ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବହୁତ ବର୍ଷ ତଳେ ଆମେ ଉପଦେଶ ଦେଇଥିଲୁ, ତମେ ସବୁ ପେକ୍ସରେ ସିସି କ୍ୟାମେରା ଲଗାଅ। ଆଜି କହୁଥିଲେ ଅଧା ଜାଗାରେ ଲାଗିଛି, ଅଧା ଲାଗିନାହିଁ। ମୁଁ ନିଜେ ପ୍ୟାକ୍ସମାନଙ୍କୁ ଯାଇଛି, ଯେଉଁ ଜାଗାରେ ଲାଗିଛି ମଧ୍ୟ ତାକୁ ଅଚଳ କରି ଦିଆଯାଇଛି। ଯେତିକି ଦାମରେ କିଣିବା କଥା ସେତିକି ଦାମରେ ସେମାନେ କିଣୁନାହାନ୍ତି କଟନୀ ଛଟନୀ ନାଁରେ। ଆମେ ଆଜି ଚେତାବନୀ ଦେଉଛୁ ସରକାରକେ, ଧାନର ଏମ୍ଏସ୍ପି ହଉ, କପାର ଏମ୍ଏସ୍ପି ହଉ, ଯେନ୍ ଆମକେ ଯେନ୍ ସରକାର ଲାଭଜନକ ମୂଲ୍ୟ ନେଦେବାର, ଚାଷୀ ରାୟ ଦୁଇଗୁଣ କର୍ମ ବୋଲୁଥିଲେ, ଆମର କୃଷି ଉତ୍ପାଦନ ଦ୍ରବ୍ୟର ଅଭିବୃଦ୍ଧି ଧାମ ବଢ଼ାବ ବୋଲୁଥିଲେ, ସେ ସବୁକୁ ଆମେ ପ୍ରତିବାଦ କରିବା ଲାଗି ଆମେ ଚେତାବନୀ ସମାବେଶ କରିଛୁ। ପ୍ରତିବର୍ଷ ମଣ୍ଡି ସମସ୍ୟାକୁ ନେଇ ସରକାରଙ୍କୁ ଘେରୁଛନ୍ତି ଚାଷୀ। ନିୟମ ରହିଛି ଖରିଫ ପାଇଁ ନଭେମ୍ବର 1 ତାରିଖରୁ ମଣ୍ଡି ଖୋଲିବା କଥା, ତେବେ ବରଗଡ଼ ନୂଆପଡ଼ା ପରି ଜିଲ୍ଲାରେ ଚାଷୀଙ୍କ ଦାବି ପରେ ଖୋଲୁନି ମଣ୍ଡି। ନୂଆପଡ଼ାରେ ଆଜି ବସିଥିବା ଡିଏଲ୍ପିସି ବୈଠକରେ 24 ତାରିଖରେ ମଣ୍ଡି ଖୋଲିବା ନିଷ୍ପତ୍ତି ନେଇଛି ପ୍ରଶାସନ। ବଲାଙ୍ଗୀରରୁ ତରୁଣ ସାହୁଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି ଓ ରୋଶନ ରଥଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।